পিলা মানেনে আজি আমি পঢ়িব ষষ্ঠ শ্ৰেণী ওড়িয় মিডিয়ম বহি ইতিহাস বহৰ চতুৰ্থ অধ্যায় ভাৰতৰ প্ৰথম নগৰীকৰণ ইন এনচাৰ আজি আমি ডিছকচন কৰিব পাঠ্যপুস্তক অন্তৰ্গত প্ৰশ্নাৱলীৰ উত্তৰ এক নম্বৰ নিম্নলিখিত প্ৰশ্নগুডিকৰ উত্তৰ পচাশটি শব্দৰে দিয় ক নৱৰ হৰ ହରପା ସଭ୍ୟତାର ନିର୍ଦ୍ଦେଶନ ଭାରତର କେଉଁ ସ୍ଥାନମାନଙ୍କରୁ ମିଳିଛି ହରପା ହରପା କେତେକ ଐତିହାସିକ ମତରେ ହରପା ସଭ୍ୟତା ମେସୋପଟାମିଆ ସଭ୍ୟତା ପୂର୍ବରୁ ବିକାଶ ଲାଭ କରିଥିଲା କାରଣ ହରପାର୍ ସିଲ୍ ବା ମୋହର ମେସୋପଟାମିଆର ଓ ର କି ସ୍ଥାନରେ ଦେଖିବାକୁ ମିଳିଛି ତେଣୁ ହରପପା ସଭ୍ୟତାକୁ ଭାରତର ପ୍ରଥମ ନଗର ସଭ୍ୟତା ବୋଲି କୁହାଯାଏ ଭାରତର ପ୍ରଥମ ନଗର ସଭ୍ୟତା ବୋଲି କୁହାଯାଏ ହରପପା ସଭ୍ୟତାର ନିର୍ଦ୍ଦେଶନା ଭାରତରେ ପଞ୍ଜାବ ଭାରତରେ ପଞ୍ଜାବର ରୋପଡ଼ ଗୁଜୁରାଟର ଲୋଥାଲ ଏବଂ ଧୋଳା ବିରାଜ ସ୍ଥାନରୁ ମିଳିଛି ରାଜସ୍ଥାନର କାଲିବାନ ଗାଁ ଓ ହରିୟାଣାର ବନୱାଲି ସ୍ଥାନମାନଙ୍କରୁ ମଧ୍ୟ ହରପା ସଭ୍ୟତାର ନିର୍ଦ୍ଦେଶ ଦେଖିବାକୁ ମିଳିଛି ଖ ନମ୍ବର ପ୍ରଶ୍ନ ହରପା ଓ ମହେଞୋଦାରୋ ସହର ଦୁଇଟି କେବେ ଓ କାହା ଦ୍ଵାରା ମାଟି ତଳୁ ଆବିଷ୍କାର କରାଯାଇଥିଲା ଉତ୍ତର ଉଣେଇଶହ ଏକୋଇଶ ଖ୍ରୀଷ୍ଟାବ୍ଦରେ ପ୍ରତ୍ନ ତତ୍ତ୍ୱବିତ୍ଦ ଦୟାରାମ ସାହାଣୀ ମାଟିତଳୁ ହରପା ସହରକୁ ଆବିଷ୍କାର କରିଥିଲେ ଏହା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ ଏହା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ ସେହିପରି ଉଣେଇଶହ ବାଇଶ ଖ୍ରୀଷ୍ଟାବ୍ଦରେ ପ୍ରତ୍ନର ତତ୍ତ୍ୱବିତ୍ ରାକ୍ଷଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଥିବା ମହେ ମହେଞ୍ଜୁଦାରୁ ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ ମହେଞ୍ଜୁ ଦର ଅର୍ଥ ମୃତନଗରୀ କଣ ତା ଅର୍ଥ ମୃତନଗରୀ ତାପରେ ତିନିରେ କଣ ଦେଲା ହରପପପା ଠାରୁ ମହେଞ୍ଜୁ ଦର ଦର ଦୂରତା ପ୍ରାୟ ତିନିଶହ ପଚାଶ ମାଇଲ ଏହି ଦୁଇଟି ସହର ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହେତୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ ହରପପା ଠାରେ ଖନନ ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିବାରୁ ଏହାକୁ ହରପପା ସଭ୍ୟତା ମଧ୍ୟ କୁହାଯାଏ ତାପରେ ଗୋନ ପ୍ରଶ୍ନ କହୁଥିଲା ହରପ୍ପା ସଭ୍ୟତାକୁ କାହିଁକି ଭାରତର ପ୍ରଥମ ନଗର ସଭ୍ୟତା କହନ୍ତି କାହିଁକି ପ୍ରଥମ ନଗର ସଭ୍ୟତା କୁହନ୍ତି ଉତ୍ତର ପାକିସ୍ତାନର ମେହେରଗଡ଼ ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ବିକାଶ ଲାଭ କରିଥିଲା ବୋଲି ବିଶ୍ୱାସ କରାଯାଏ କୃଷିର ବିକାଶ ଓ ଧାତୁର ବ୍ୟବହାର ଯୋଗୁଁ ଏହି ଅଞ୍ଚଳରେ କେତେକ ବସତି ସହର ଓ ନଗରରେ ପରିଣତ ହୋଇଥିଲା ବିଶେଷ କରି କଂସା ଧାତୁର ବ୍ୟବହାର ସମୟରେ ସେଠାରେ କେତେକ ନଗର ଗଢ଼ି ଉଠିଥିଲା କାଳକ୍ରମେ ସେହି ନଗର ଗୁଡ଼ିକ ଧ୍ୱଂସ ପାଇଁ ମାଟି ତଳେ ପୋତି ହୋଇଯାଇଥିଲା ଭାରତର ଅନ୍ୟାନ୍ୟ ସ୍ଥାନରୁ ଉଦ୍ଧାର କରାଯାଇଥିବା ନଗରଗୁଡ଼ିକର ଧ୍ୱଂସାବଶେଷର ହରପା ଧ୍ୱଂସାବଶେଷ ସହିତ ସାମଞ୍ଜସ୍ୟ ରହିଛି ହରପପା ଧ୍ୱଂସାବଶେଷ ସାମଞ୍ଜସ୍ୟ ରହିଛି କେତେକ ଐତିହାସିକଙ୍କ ମତରେ ହରପା ସଭ୍ୟତା ମେସୋପଟାମିଆ ସଭ୍ୟତା ପୂର୍ବରୁ ବିକାଶ ଲାଭ କରିଥିଲା କାରଣ ହରପାର ସିଲ୍ ବା ମୋହର ମେସୋପଟାମିଆର ଓର୍ ଓ କି ସ୍ଥାନରେ ଦେଖିବାକୁ ମିଳିଛି ତେଣୁ ହରପପ ସଭ୍ୟତାକୁ ଭାରତର ପ୍ରଥମ ନଗର ସଭ୍ୟତା ବୋଲି କୁହାଯାଏ ତେଣୁ ଏଥିପାଇଁ ହିଁ ହରପପାପ ସଭ୍ୟତାକୁ ଭାରତର ପ୍ରଥମ ନଗର ସଭ୍ୟତା ବୋଲି କୁହାଯାଏ ଘ ନେବା ପ୍ରଶ୍ନ ମହେଞ୍ଜୁଦାର ସହରରୁ ଆବିଷ୍କୃତ ହୋଇଥିବା ସ୍ନାନାଗାରର ଗଠନ ପ୍ରଣାଳୀ କିପରି ଥିଲା ଉତ୍ତର ମହେଞଦାର ସହରରୁ ଆବିଷ୍କୃତ ବୃହତ୍ ସ୍ନାନାଗାର ହରପପା ସଭ୍ୟତାର ମୁଖ୍ୟ ଆକର୍ଷଣୀ ଥିଲା ମୁଖ୍ୟ ଆକର୍ଷଣ ଥିଲା ଏହି ସ୍ନାନାଗାର ଆୟତାକାର ବିଶିଷ୍ଟ ଥିଲା ଏହାର ଲମ୍ବ ପଞ୍ଚାବନ ମିଟର ପ୍ରସ୍ତେତିଶ ମିଟର ଓ ଗଭୀରତା ଆଠ ମିଟର ଏହା ମଧ୍ୟକୁ ପ୍ରବେଶ କରିବାକୁ ପାହାଚ ସବୁ ଥିଲା ଏହାର କାନ୍ଥ ଓ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା ଏହି ପାହାଚଗୁଡ଼ିକ ଜଳର ତଳ ଭାଗ ପର୍ଯ୍ୟନ୍ତ ଲମ୍ବିଥିଲା ଓ ଅସାରିଆ ଥିଲା ସ୍ନାନାଗାର ଏପରି ଭାଗରେ ଏକ ଏପରି ଭାଗରେ ଏକ କୂଅ ରହିଥିଲା ଏହି କୂଅରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା ଜଳ ନିଷ୍କାସନର ସୁବ୍ୟବସ୍ଥା ମଧ୍ୟ ଥିଲା ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସିତ ହେଉଥିଲା ସ୍ନାନାଗାର ଚାରିପଟରେ ଛୋଟ ଛୋଟ କଠରୀମାନ ରହିଥିଲା ନମ୍ବର ପ୍ରଶ୍ନ ହରପପା ନଗରର ଗଠନ ପ୍ରଣାଳୀ ସମ୍ବନ୍ଧରେ ଲେଖ ଉତ୍ତର ଆଧୁନିକ ସହର ପରି ଯୋଜନାବଦ୍ଧ ଭାବରେ ହରପପାର ପ୍ରତ୍ୟେକ ନଗରକୁ ଦୁଇ ଗୋଟିଏ ଭାଗରେ ବିଭକ୍ତ କରାଯାଇଥିଲା କେତେଟା ଦୁଇଟା ଭାଗରେ ବିଭକ୍ତ କରାଯାଇଥିଲା ପ୍ରଥମ ଭାଗଟି ଉଚ୍ଚ ସ୍ଥାନରେ ଓ ଚାରିପଟରେ ପ୍ରାଚୀର ଘେରି ରହିଥିବାରୁ ଏହା ଦୁର୍ଘପରି ସୁରକ୍ଷିତ ଥିଲା ଏହି ସ୍ଥାନରେ ଶାସକ ରାଜ କର୍ମଚାରୀ ଧର୍ମଯାଜକ ଓ ବଣିକମାନେ ବାସ କରୁଥିଲେ ଏଠାରେ ମଧ୍ୟ ସାଧାରଣ ଗୃହ ଧର୍ମ ଅନୁଷ୍ଠାନ ଓ ଶସ୍ୟାଗାର ରହୁଥିଲା ଦ୍ୱିତୀୟଟି ଏହାର ତଳ ଭାଗକୁ ଅର୍ଥାତ୍ ପାଦ ଦେଶରେ ଅବସ୍ଥିତ ଥିଲା ପାଦ ଦେଶରେ ଏଠାରେ ସାଧାରଣ ଲୋକ କୃଷକ ଶ୍ରମିକମାନଙ୍କର ବାସଗୃହମାନ ରହୁଥିଲା ହରପପା ରାସ୍ତା ଗୁଡ଼ିକ ଦୀର୍ଘ ଓ ପ୍ରଶସ୍ତ ରାସ୍ତା ସିଧା ଭାବରେ ସହରର ମଧ୍ୟଭାଗରେ ଲମ୍ବିଥିଲା ଏହି ରାସ୍ତାର ଶାଖା ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା ମହେଞ୍ଜୁଦ୍ୱାରର ମୁଖ୍ୟ ରାସ୍ତା ଆଠଶହ ମିଟର ଲମ୍ବ ଓ ପ୍ରସ୍ତ ଦଶ ମିଟର ଥିଲା ରାସ୍ତାର ଉଭୟ ପାର୍ଶ୍ଵରେ ଜଳ ଓ ଆବର୍ଜନା ଯିବା ପାଇଁ ପକ୍କା ନାଳ ଥିଲା ଜଣ ପ୍ରଶ୍ନ ହରପପା ସଭ୍ୟତାର ଲୋକମାନଙ୍କ ବାସଗୃହ ଗୁଡ଼ିକର ଗଠନଶୈଳୀ କିପରି ଥିଲା ଉତ୍ତର ହରପପା ସଭ୍ୟତାର ଲୋକମାନଙ୍କର ବାସଗୃହ ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଯୋଜନା ଅନୁସାରେ ନିର୍ମିତ ହେଉଥିଲା ଘରଗୁଡ଼ିକର ପୋଡ଼ା ଇଟାରେ ତିଆରି ହେଉଥିଲା ଘରଗୁଡ଼ିକ କିପରି ପୋଡ଼ା ଇଟାରେ ତିଆରି ହେଉଥିଲା ଏବଂ ଗୃହଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା ଘର ମଧ୍ୟକୁ ଆଲୋକ ଓ ବାୟୁ ପ୍ରବେଶ କରିବା ପାଇଁ ଝରକା ଓ ଦ୍ୱାର ରହୁଥିଲା ଉଭୟ ମହଲାକୁ ଯିବା ପାଇଁ କାଠର ତିଆରି ସ୍ଥିରି ରହୁଥିଲା ତାପରେ ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ରହୁଥିଲା ଅଗଣା ନିକଟରେ ଗାଧୁଆ ଘର ରହୁଥିଲା ପ୍ରତ୍ୟେକ ଘରର ମଇଳା ପାଣି ଓ ଆବର୍ଜନା ଯିବା ପାଇଁ ଘର ଭିତରେ ଛୋଟ ନାଳ ରହୁଥିଲା ସେହି ନାଳ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୋଗ ହେଉଥିଲା କାଠରେ ନିର୍ମିତ ଘରର ଛାତ ସମତଳ ଥିଲା ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ ଛଅ ନମ୍ବର ପ୍ରଶ୍ନ କଣ କଲା ମହେଞ୍ଜୁ ଦବିଷ୍କୃତ ସ୍ନାନାଗାରର ନିର୍ମାଣ ଶୈଳୀ କିପରି ଥିଲା ମହେଞ୍ଜୁ ଦର ଠାରେ ଆବିଷ୍କୃତ ସ୍ନାନାଗାର ଆୟତାକାର ବିଶିଷ୍ଟ ଥିଲା ଏହାର ଲମ୍ବ ପଞ୍ଚାବନ ମିଟର ପ୍ରସ୍ତ ତେତିଶ ମିଟରରୁ ଗଭୀରତା ଆଠ ମିଟର ଥିଲା ଉକ୍ତ ସ୍ନାନାଗାରର କାନ୍ଥ ଓ ପାହାଚ ଗୁଡିକ ପଡା ଇଟାଡ଼ି ତିଆରି ହୋଇଥିଲା ଏବଂ ପାହାଚଗୁଡ଼ିକୁ ଜଳର ତଳଭାଗ ପର୍ଯ୍ୟନ୍ତ ତଳଭାଗ ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ଓସାରିଆ ଥିଲା ସ୍ନାନାଗାର ଉପରି ଭାଗରେ ଏକ କୂଅ ରହିଥିଲା ଏହି କୂଅରୁ ଜଳ ନଳ ସାହାଯ୍ୟରେ ପୂର୍ଣ୍ଣ କରାଯାଉଥିଲା ଏପରିକି ଏଥିରୁ ଜଳ ନିଷ୍କାସନର ସୁବ୍ୟବସ୍ଥା ମଧ୍ୟ ଥିଲା ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ସାହାଯ୍ୟରେ ଦୂଷିତ ଜଳ ନିଷ୍କାସିତ ହେଉଥିଲା ସ୍ନାନାଗାର ଚାରିପଟେ କଠୋରୀମାନ ରହିଥିଲା ତାପରେ ହରପା ଠାରେ ଥିବା ଶସ୍ୟ ଭଣ୍ଡାର ବିଷୟରେ ଧାରଣା ଦିଅ ଉତ୍ତର ହରପାର ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟାଗାର ଆବିଷ୍କୃତ ହୋଇଅଛି ଏହାର ଲମ୍ବ ଛଅଷଠି ମିଟର ଓ ପ୍ରସ୍ତ ଷୋହଳ ମିଟର ଲମ୍ବ ଛଅଷଠି ମିଟର ଓ ପ୍ରସ୍ତ ଷୋହଳ ମିଟର ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ ରହିଥିଲା ଏହି ଦୁଇ ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ଯାତାୟତ ପଥ ଥିଲା ଏହି ବୃହତ୍ ଶସ୍ୟାଗାରର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ ଏହି ଚଟାଣ ଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲା କ'ଣ ପାଇଁ ବ୍ୟବହୃତ ହେଉଥିଲା ନା ଶସ୍ୟ ଅମଳ କରିବା ପାଇଁ ଆଇଭିରେ କ'ଣ ଥିଲା ମହେଞ୍ଜୋଦାର ଠାରେ ଏକ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ ଏହା ଅଠଚାଳିଶ ମିଟର ଲମ୍ବ ଓ ପନ୍ଦର ମିଟର ଚଉଡ଼ା ଥିଲା କାଳିବନ୍ ଗାଁ ଠାରେ ମଧ୍ୟ ଗୋଟିଏ ଶସ୍ୟାଗାର ଦେଖିବାକୁ ମିଳେ ଛଅ ନମ୍ବର ହରପପା ସଭ୍ୟତାର ଲୋକମାନଙ୍କର ବେଶ ପୋଷାକ ଓଳଙ୍କାର କେଉଁ ପ୍ରକାର ଥିଲା ଉତ୍ତର ହରପପା ସଭ୍ୟତାର ଆଦିବାସୀମାନେ ଅଧିବାସୀମାନେ କପା ଆଉ ପଶମର କ'ଣ କରନ୍ତି ମାନେ ସେ ଅଧିବାସୀ ମାନେ କପା ଆଉ ପଶମର ପସମର ଲୁଗା ତିଆରି କରି ପିନ୍ଧୁଥିଲେ କପା ଆଉ ସେମାନେ ପଶମର ଲୁଗା ତିଆରି କରି ପିନ୍ଧୁଥିଲେ ଏହି ଲୁଗା ଉଭୟ ପୁରୁଷ ଓ ନାରୀମାନେ ବ୍ୟବହାର କରୁଥିଲେ ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧିବାକୁ ଭଲ ପାଉଥିଲେ ନାରୀ ଓ ପୁରୁଷ ଉଭୟ ବିଭିନ୍ନ ଅଳଙ୍କାର ଯଥା ହାର ମୁଦି ଅଣ୍ଟା ସୂତା ବାଜୁ ବନ୍ଧ ବଳା କାନଫୁଲ ନାକ ଫୁଲ ଇତ୍ୟାଦି ପିନ୍ଧୁଥିଲେ ଧନୀ ବଣିକ ବ୍ୟବସାୟୀମାନେ ସୁନା ରୂପା ଓ ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ ଗରିବ ଶ୍ରେଣୀର ଲୋକମାନେ ତମ୍ବା ହାଡ଼ ପହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ସିଂହ ତିଆରି ପାନିଆ ତଥା ମୁଣ୍ଡକଣ୍ଟା ବ୍ୟବହାର କରୁଥିଲେ ତାପରେ ପ୍ରଶ୍ନ କଲା ହରପପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ ବୋଲି କିପରି ଜଣାପଡ଼େ ଉତ୍ତର ହରପପପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ ସୁନା ରୂପା ତମ୍ଭାଟିଣ ଏବଂ ଦସ୍ତଧାତୁର ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ ଗୃହର ଉପକରଣ ଯଥା ଥାଳି ପାତ୍ର ଗରା କୁଣ୍ଡ କ୍ଷୁର ଛୁଞ୍ଚି ଦା ଖଣ୍ଡାତିର ବର୍ଚ୍ଚାଗୁଡ଼ିକ ବିଭିନ୍ନ ଧାତୁରେ ତିଆରି କରୁଥିଲେ କେତେକ କାରିଗର କଂସର ମୂର୍ତ୍ତି ଓ ଅଳଙ୍କାରମାନ ତିଆରି କରୁଥିଲେ ହରପପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ପାତ୍ର ନିର୍ମାଣ ଚକ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟି ପାତ୍ର ନିର୍ମାଣ ମାଟିରେ ବିଭିନ୍ନ ଉପକରଣ ହାଣ୍ଡି ମାଠିଆ ସୁରେଇ ଥାଳି ପିଆଲା ପ୍ରଭୃତି ଗଢି ସେଥିରେ ନାନା ପ୍ରକାରର ଚିତ୍ର ଆଙ୍କ ସେଗୁଡ଼ିକୁ ନାନା ରଙ୍ଗରେ ଚିତ୍ରଣ କରୁଥିଲେ ପିଲାମାନଙ୍କ ଖେଳନା ଚକ ଥିବା ଛୋଟ ଛୋଟ ଗାଡ଼ି ବିଭିନ୍ନ ପଶୁ ପକ୍ଷୀ ମଣିଷ ହୁଏସିଲ୍ ଆଦି ମାଟିରେ ତିଆରି କରି ତାକୁ ବିଭିନ୍ନ ରଙ୍ଗ ଦେଉଥିଲେ ହରପା ସଭ୍ୟତାରେ ଲୋକମାନେ କେଉଁ କେଉଁ ଦେବଦେବୀଙ୍କୁ ପୂଜା କରୁଥିଲେ ଉତ୍ତର ହରପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ ପଥରରେ ମୂର୍ତ୍ତି ତମ୍ବା କିମ୍ବା ପୋଡ଼ା ମାଟିରେ ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତି ଦେଖିବାକୁ ମିଳୁଥିଲା ମୋ ଖୋଦନରୁ ହରପା ସହର ଭଗ୍ନାବଶେଷରୁ ମାଟି ତିଆରି କେତେକ ମାତୃକା ମୂର୍ତ୍ତି ଓ ବସିବା ଭଙ୍ଗୀରେ ଶିବ ମୂର୍ତ୍ତି ମିଳିଛି ଏଣୁ ବିଶ୍ୱାସ କରାଯାଏ ହରପ୍ପା ସଭ୍ୟତାର ଲୋକମାନେ ପଶୁପତି ଦେବୀ ବୃଷଭ ସର୍ପ ଅସ୍ତୁ ବୃକ୍ଷ ଆଦିକୁ ପୂଜା କରୁଥିଲେ ଟନମ୍ବର ପ୍ରଶ୍ନ ହରପ୍ପା ସଭ୍ୟତାର ପତନର କାରଣ ଗୁଡ଼ିକ କ'ଣ তাক পতনৰ কাৰণ গুড়িক কণ কো কাৰণ তুমি অধিক দায়ী কৰিব কাহি উত্তৰ হৰপপা সংস্কৃতিৰ পতন নিৰ্মিত কাৰণৰ অনুমান কৰা এমি প্ৰায় খ্ৰীষ্টপূৰ্ব দুই হাজাৰ বৰ্ষ বেলেগ এই সভ্যতাৰ পতন আৰ ବିଶେଷଜ୍ଞମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ ଘଟିଲା ସିନ୍ଧୁ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇ ଯାଇଥିଲେ କେତେକ ଐତିହାସିକଙ୍କ ମତରେ ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତା ମାଟି ତଳେ ପତି ହୋଇଯାଇଛି ଅନେକଙ୍କ ମତରେ ଆର୍ଯ୍ୟମାନଙ୍କ ଆକ୍ରମଣ ଦ୍ୱାରା ଏହି ସଭ୍ୟତା ଲୁପ୍ ପାଇଯାଇଛି ମହେଞ୍ଜୋ ଦାର୍ଠାରେ ଗଣହତ୍ୟାର ପ୍ରମାଣ ମିଳିଛି ସେଠାରେ ମିଳିଥିବା କଙ୍କାଳଗୁଡ଼ିକରେ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତର ଦାଗ ରହିଥିବାର ଏହା ଅନୁମାନ କରାଯାଉଛି ଗଣହତ୍ୟା କେତେକ ଐତିହାସିକ କହନ୍ତି ଯେ ମହାମାରୀ ଓ ପ୍ଲେଗ ହରପପ ସଭ୍ୟତାର ପତନ ପାଇଁ ଦାୟୀ କାରଣ ବିଭିନ୍ନ ରାସ୍ତାମାନଙ୍କରେ କଙ୍କାଳଗୁଡ଼ିକ ପଡ଼ିଥିବା ଦେଖିବାକୁ ମିଳିଛି ମହାମାରୀ ଓ ପ୍ଲେଗ୍ ନୂଆ ନମ୍ବର ପ୍ରଶ୍ନ କେଉଁ କେଉଁ ତଥ୍ୟରୁ ହରପପା ସଭ୍ୟତାର ଲୋକମାନଙ୍କର ଧର୍ମବିଶ୍ୱାସ ଏବଂ ପୂଜା ପଦ୍ଧତି ବିଷୟରେ ଜାଣିବା ଜାଣିପାରିବା ଉଲ୍ଲେଖ କରାଯାଇଛି ଉତ୍ତର ହରପପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ ପଥରର ମୂର୍ତ୍ତି ତମ୍ଭା କିମ୍ବା ପୋଡ଼ା ମାଟିରେ ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତିକୁ ଦେଖି ଅନୁମାନ କରାଯାଇପାରେ ଯେ ସେମାନେ ପଶୁପତି পশুপতি দেৱী বৃষভ সৰ্প বৃক্ষ আদি কু পূজা কৰৰৰে মাতৃকা মূৰ্তি দেখিব মিলে দেৱী পূজা কৰোঁ হৰপ্পা সভ্যতাৰ লোক মানে মৃত ব্যক্তি জীৱন ৰোলে মৃত ব্যক্তি জীৱন ৰৈ তুমি শবগুড়িক উত্তৰ দিগুণ্ড কৰি ସମାଧି ଦେଉଥିଲେ ମୃତ ବ୍ୟକ୍ତି ସହିତ ତାର ଅଳଙ୍କାର ବ୍ୟବହାର କରୁଥିବା ପାତ୍ର ଦର୍ପଣ ବାଡ଼ି ଆଦି ଜିନିଷ ଗୁଡ଼ିକୁ ପୋତି ଦେଉଥିଲେ ଦୁଇ ନମ୍ବର କହିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତିରିଶଟି ଶବ୍ଦ ମଧ୍ୟରେ ଲେଖିବା କ ନମ୍ବର ପ୍ରଶ୍ନ ମହେଞ୍ଜୁ ଦ୍ୱାରରେ ଥିବା ସ୍ନାନାଗାରର ଜଳପ୍ରବେଶ ନିଷ୍କାସନର ଉପାୟ ଲେଖ ଉତ୍ତର ସ୍ନାନାଗାର ଉପରି ଭାଗରେ ଥିବା କୂଅରୁ ନଳ ସାହାଯ୍ୟରେ ପାଣି ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା ସ୍ନାନାଗାରରୁ ଜଳ ନିଷ୍କାସନ ପାଇଁ ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସନ ହେଉଥିଲା କ'ଣ ନମ୍ବର କ'ଣ ଦେଲା ହରପପା ସଭ୍ୟତାର ସଭାଗୃହ ଗଠନ ପାଇଁ କିପରି ଥିଲା ମହେଞ୍ଜୁଦାର ନଗର ମଧ୍ୟରେ ଥିବା ସତୁରି ମିଟର ଲମ୍ବ ଓ ତେଇଶ ମିଟର ପ୍ରସ୍ତବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ହରପପା ସଭ୍ୟତାର ସଭାଗୃହ ଥିଲା ବୋଲି ବିଶ୍ୱାସ କରାଯାଏ ଏହା ପଚିଶ ଗୋଟିଏ ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ପୋଡ଼ା ଏଇଟାରେ ନିର୍ମିତ ଗୃହ ଥିଲା ଏହି ଗୃହଟି ପାଞ୍ଚଟି କୋଠରୀ ବିଶିଷ୍ଟ ଥିଲା ଏହି ଗୃହଟି କେତୋଟି କୋଠର ବିଶିଷ୍ଟ ଥିଲା ପାଞ୍ଚଟି ଏହି ଗୃହଟି ପାଞ୍ଚଟି କୋଠରୀ ବିଶିଷ୍ଟ ଥିଲା ଗରମ ପ୍ରଶ୍ନ ହରପା ସଭ୍ୟତାର ଲୋକମାନେ କେଉଁ ଶିଳ୍ପ କଳାରେ ନିପୁଣ ଥିଲେ ଓ ସେମାନେ କେଉଁ ଧାତୁର ବ୍ୟବହାର ଜାଣିଥିଲେ ଉତ୍ତର ହରପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ ସେମାନେ ସୁନା ରୂପା ତମ୍ଭାଟିଣ ଓ ଦସ୍ତା ଧାତୁର ବ୍ୟବହାର ଜାଣିଥିଲେ ଘ ନବର ପ୍ରଶ୍ନ ହରପପପା ସଭ୍ୟତାର ଲୋକମାନେ କେଉଁ ଉପାୟରେ ଶବ ସଂସ୍କାର କରୁଥିଲେ ଉତ୍ତର ହରପପପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରି ଶବଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ ମୃତ ବ୍ୟକ୍ତି ସହିତ ତା'ର ଅଳଙ୍କାର ବ୍ୟବହାର କରୁଥିବା ପାତ୍ର ଦର୍ପଣ ବାଡ଼ି ଆଦି ଜିନିଷଗୁଡ଼ିକୁ ପୋତି ଦେଉଥିଲେ ମୋ ନମ୍ବର ପ୍ରଶ୍ନ ହରପପା ସଭ୍ୟତାର ଅଧିବାସୀମାନେ କେଉଁ ଜିନିଷ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ କାଉ ସେମାନେ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ ଉତ୍ତର ହରପ୍ପା ସଭ୍ୟତାର ଅଧିବାସୀମାନେ ଗହମ ଓ ଜରରୁ ଅଟା ପ୍ରସ୍ତୁତି କରି ରୁଟି ଖାଉଥିଲେ ଏହା ବ୍ୟତୀତ ସେମାନେ ଫଳ ମାଛ ମାଂସ ଅଣ୍ଡା ଆଦି ଖାଉଥିଲେ ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା କ'ଣ ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା তিনি নম্বৰ দিলে প্ৰত্যেক প্ৰশ্নৰ উত্তৰ গোটেই বাক্যৰে লেখ ক নশ্ন হৰপপ্পা মহেঞ্জুদ্বাৰভু কাষকি কোৱা যায় উত্তৰ হৰপা মহেঞ্জুদ্বাৰিন্ধু নদী উপত্যকাৰ অৱস্থিত হেতু এখন সিন্ধু সভ্যতা কোৱা যায় দুই টি সিন্ধু উপত্যক নম্বৰ প্ৰশ্ন হৰপপপা সভ্যতাৰ লোক মানে কেউ লিপি ব্যবহার ছবি লিপি ব্যবহার লিপি না ছবিলিপি গণ প্রশ্ন মহে মহেঞ্জো দ্বার শব্দর অর্থ কোণ উত্তর হল মহেঞ্জুদার অর্থ হল মৃত নগরী অর্থ মৃত নগরী মৃত নগরী গণ প্রশ্ন হরপ্পা সভ্যতার লোক মানে ମୁଖ୍ୟତଃ କେଉଁ ଚାଷ କରୁଥିଲେ ଉତ୍ତର ହରପପା ସଭ୍ୟତାର ଲୋକମାନେ ମୁଖ୍ୟତଃ ଗହମ ଜ ଓ କପା ଚାଷ କରୁଥିଲେ ପ୍ରଶ୍ନ ହରପପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା ଉତ୍ତର ମାଟି ଶିଳ୍ପ ଓ ଧାତୁଶିଳ୍ପ ହରପପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ଚାରି ନମ୍ବର ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦବାଚୀ ଶୂନ୍ୟ ସ୍ଥାନ ପୂରଣ କରିବା କୁଆଡ଼େ କ'ଣ ଥିଲା ହରପପା ସଭ୍ୟତାର ଘରଗୁଡ଼ିକ ଡେସ୍ରେ ତିଆରି ହୋଇଥିଲା ତାଙ୍କ ଘର ଗୁଡ଼ିକ କେଉଁଠି କେଉଁଠାରେ ତିଆରି ହୋଇଥିଲା ଏଇଟା ହେବ ଉତ୍ତର ପୋଡ଼ା ଇଟା ପୋଡ଼ା ଇଟାରେ ତିଆରି ହୋଇଥିଲା ସେମିତି ଖରା ହରପପା ସହରଟି ବର୍ତ୍ତମାନ ଡେସରେ ଅବସ୍ଥିତ ଉତ୍ତର ହେଲା ପାକିସ୍ତାନ ଘନବରପ୍ରଶ୍ନ ହରପପା ସଭ୍ୟତାର ଲୋକମାନେ ଡେସ୍ ଧାତୁର ବ୍ୟବହାର ଜାଣିନଥିଲେ ସେମାନେ ଉତ୍ତର ହେଲା ତମ୍ଭା ତମ୍ଭାର ଜାଣିନଥିଲେ ଘନବର ପ୍ରଶ୍ନ ହରପପା ସଭ୍ୟତାର ଲୋକମାନେ ଡେସ୍ ଚାଷ କରୁଥିଲେ উত্তৰ হ'ল কপা জানে কপা চকু উত্তৰ দিলে কটা পুড়িটা খা পাকিস্তান গ লুহা গ হলা কপা এই চব উৰ দি পাঁচ নম্বৰ এক কস্তমৰ শব্দ খস্তম্ভৰ উপযুক্ত শব্দ যোগ কৰিব তাৰিখে দিছে আমি উত্তৰ দেখি দে ডাইৰেক্ট মোকদেউ উত্তৰ কস্তম্ভ খস্তম্ভ লোথাল প্ৰতাশয় মহেঞ্জু দ্বাৰ হ'ল স্নানাগাৰ ছবিলিপি হল মহৰ হৰপা হ'ল ରାବି ନଦୀ ଘରର ଛତ ହେଲା ସମତଳ କ'ଣ ରେଖାଙ୍କିତ ପଦଗୁଡ଼ିକୁ ବଦଳାଇ ଭ୍ରମ ସଂଶୋଧନ କରିବା କରେ କ'ଣ ଥିଲା ହରପପା ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ଭାତ ଥିଲା ତାଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା ଉତ୍ତର ଲେଖିବା ଉତ୍ତର ହରପା ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ରୁଟି ଥିଲା ସେମିତି ଖରେ କ'ଣ ଥିଲା ଶସ୍ୟାଗାର ଗୁଡ଼ିକୁ ସାଧାରଣତଃ ଶସ୍ୟ ଅମଳ କରିବା ପାଇଁ ରହିଥିଲା ଉତ୍ତର ଶସ୍ୟାଗାର ଗୁଡ଼ିକ ସାଧାରଣତଃ ଶସ୍ୟ ସଂରକ୍ଷଣ କରିବା ପାଇଁ ରହିଥିଲା ସେମିତି ଗରେ କଣ ଥିଲା ହରପା ହର ପପାରେ ଘରର ଉପର ମହଲାକୁ ଯିବା ପାଇଁ ପଥରରେ ତିଆରି ସିଢ଼ି ବ୍ୟବହୃତ ହେଉଥିଲା ଉତ୍ତର ହରପାରେ ଘରର ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଢ଼ି ବ୍ୟବହୃତ ହେଉଥିଲା କେଉଁଟା କାଠରେ ତିଆରି ଯେଉଁ ସିଢ଼ି ଘର ନମ୍ବରରେ କ'ଣ ହେଲା ହରପପ ସଭ୍ୟତାର ଅଧିବାସୀମାନେ ବେପାର ବାଣିଜ୍ୟକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରୁଥିଲେ ଏହାର ଉତ୍ତର କ'ଣ ହେବ ଏହାର ଉତ୍ତର ହେବ ହରପପ ସଭ୍ୟତାର ଅଧିବାସୀମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରୁଥିଲେ କାହାକୁ ନା କୃଷିକୁ ସେମାନେ